ନମସ୍କାର ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବାକୁ ଯାଉଛୁ ଏକ ନୂଆ ଓଡ଼ିଆ ସିନେମା ଚକ୍ରାନ୍ତ ବିଷୟରେ, ଯେଉଁଥିରେ ଦେଖିବାକୁ ମିଳୁଛି ଦମଦାର କାହାଣୀ, ରହସ୍ୟ, ଭାବନା ଓ ରିଏଲିଟିକ୍ ସଂଘର୍ଷ। ସିନେମାର ନାମ ହେଉଛି ଚକ୍ରାନ୍ତ। ମୁଖ୍ୟ ଅଭିନେତା ହେଉଛନ୍ତି ଶୁଭାଶିଷ ଶର୍ମା, ନାୟିକା ହେଉଛନ୍ତି ଭୂମିକା ଦାସ, ନିର୍ଦ୍ଦେଶକ କରିଛନ୍ତି ପିନୁ ନାୟକ, ପ୍ରଡ୍ୟୁସର ହେଉଛନ୍ତି ସୌରଭ ପାଢ଼ୀ, ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ଚକ୍ରାନ୍ତ ସିନେମାଟି ଏକ ଏମିତି କାହାଣୀକୁ ନେଇ ତିଆରି, ଯେଉଁଠି ମଣିଷ ନିଜେ ନିଜର ଚାଲରେ ଫସିଯାଏ। ଏହି ସିନେମାରେ ଦେଖାଯାଏ ରାଜନୀତି, ଶକ୍ତିର ଲୋଭ, ସମ୍ପର୍କର ଚକ୍ରାନ୍ତ ଏବଂ ସତ୍ୟ ଓ ମିଥ୍ୟାର ଯୁଦ୍ଧ। କାହାଣୀ ଧୀରେ ଧୀରେ ଆଗକୁ ବଢ଼ିଥାଏ, ଆଉ ପ୍ରତ୍ୟେକ ସିନ୍‌ରେ ନୂଆ ଟ୍ୱିଷ୍ଟ ଦର୍ଶକଙ୍କୁ ଧରି ରଖେ। ଶୁଭାଶିଷ ଶର୍ମା ଏହି ସିନେମାରେ ବହୁତ ପାୱାରଫୁଲ୍ ଅଭିନୟ କରିଛନ୍ତି। ତାଙ୍କର ଡାଇଲଗ୍ ଡେଲିଭରି, ଏକ୍ସପ୍ରେସନ୍ ଓ ଇମୋସନ୍ ସିନେମାକୁ ଆଉ ଶକ୍ତିଶାଳୀ କରିଦେଇଛି। ଭୂମିକା ଦାସଙ୍କର ଚରିତ୍ରରେ ସମ୍ପୂର୍ଣ୍ଣ ଫିଟ୍। ସେ ଗ୍ଲାମର ସହ ଭାବନାତ୍ମକ ଦୃଶ୍ୟଗୁଡ଼ିକୁ ବହୁତ ସୁନ୍ଦର ଭାବେ ପ୍ରସ୍ତୁତ କରିଛନ୍ତି। ନିର୍ଦ୍ଦେଶକ ପିନୁ ନାୟକ କାହାଣୀକୁ ସିମ୍ପଲ୍ ରଖି ମଧ୍ୟ ଏକ ଗଭୀର ମେସେଜ୍ ଦେଇଛନ୍ତି। ସିନ୍‌ର ଫ୍ରେମିଂ, ଡାଇଲଗ୍ ଟାଇମିଂ ଓ ସସ୍ପେନ୍ସ ଭଲ ଭାବେ ମ୍ୟାନେଜ୍ କରାଯାଇଛି। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ସିନେମାର ଆତ୍ମା। ବ୍ୟାକଗ୍ରାଉଣ୍ଡ ସ୍କୋର ଆଉ ଜୋରଦାର କରେ। ସାରଗତ ଭାବେ କହିବାକୁ ଗଲେ ଚକ୍ରାନ୍ତ ଏକ ଭଲ କନସେପ୍ଟ ଭିତ୍ତିକ ଓଡ଼ିଆ ସିନେମା। ଯଦି ଆପଣ ରହସ୍ୟ, ଡ୍ରାମା ଓ ରିଏଲିଟିକ୍ ଭିତ୍ତିକ ଫିଲ୍ମ ପସନ୍ଦ କରନ୍ତି, ତେବେ ଏହି ସିନେମା ନିଶ୍ଚିତ ଭାବେ ଦେଖନ୍ତୁ। ଭିଡିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।